ଆଉ ଜୟ ଜଗନ୍ନାଥ ଆଜ୍ଞା। କାଲି ମୁଁ ପ୍ରଭୁ ଶ୍ରୀରାମଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ମୁଁ ଭାବିଥିଲି ଆମ ଓଡ଼ିଶାର ହିନ୍ଦୁ ଭାଇମାନେ ମୋତେ ବହୁତ ସାରା ସପୋର୍ଟ କରିବେ, ଆଉ ସପୋର୍ଟ କଲେ ବି। ହେଲେ ଆଉ କିଛିଟା ପରମା ରହିଯାଇଥିଲେ, ଯେଉଁମାନଙ୍କ ଘରେ ଟଏଲେଟ୍ ନଥିଲା। ସେମାନେ ସକାଳୁ ସକାଳୁ ମୋ ଭିଡ଼ିଓର କମେଣ୍ଟରେ ଆସିକି ହଗିବା ଷ୍ଟାର୍ଟ କରିଦେଲେ। ଆମ ଶ୍ରୀରାମ ମନ୍ଦିରକୁ ବିରୋଧ କଲେ ଆଉ ମୋତେ କହିଲେ, "ତୁ କପି କରୁଛୁ।" ଆଉ ମନ ଇଚ୍ଛା ମା ଭଉଣୀ ଶୋଧିବା ଷ୍ଟାର୍ଟ କରିଦେଲେ। ତ ଯେଉଁମାନେ ଆମ ରାମ ମନ୍ଦିରର ହେଟର, ସେମାନଙ୍କ ପାଇଁ ମୁଁ ପଦେ ଦି ପଦ ସ୍ନେହର ସହିତ କିଛି କହିବାକୁ ଚାହୁଁଛି। ଆରେ ପେଲେ ପୁଅ, ମୋ ଜିରେ ଦମ ଅଛି, ମୁଁ କପି କଲି। ଏବେ ଆମ ପ୍ରଭୁ ରାମଙ୍କ ପାଇଁ ଯାହା ବି କରିବି, ସେଟା ସୁପର ହିଟ୍ ହବ। କାରଣ ହିଟ୍ କରିବାକୁ ଆମ ବଜରଙ୍ଗ ସେନାକୁ ପ୍ରଭୁ ଶ୍ରୀରାମ ଟେଣ୍ଡର ଦେଇକି ରଖିଛନ୍ତି। ଏବେ ହାତୀ ଯେତେବେଳେ ଚାଲେ ନା, ତମ ଭଳିଆ କେତେଟା ବୁଲା କୁକୁର ତା ପଛରୁ ଭୁକନ୍ତି। କାହିଁକି ନା ଆଗକୁ ଯିବାର ଔକାତ ନାହିଁ ନା, ଆଗକୁ ଗଲେ ଦଳି ହେଇଯିବାର ଭୟ ଥାଏ ମନରେ। ଆଉ ପେଲେ ପୁଅ, ଆଉ ଗୋଟେ କଥା ଶୁଣ ବେ। ଆଇଡି ମୋର, ଫୋନ ମୋର, ପ୍ରଭୁ ଶ୍ରୀରାମ ବି ମୋର, ଆଉ ଭିଡ଼ିଓ କରିଛି ବି ମୁଁ। ଆଉ ମୁଁ ତମ ଘର ଘର ବୁଲିକି ଡାକି ନଥିଲି, ଆସିକି ମୋ ଭିଡ଼ିଓ ଦେଖ। ତମର ଗଲୁ ହଉଥିଲା, ତମେ ଆସିଲ, ମୋ ଭିଡ଼ିଓ ଦେଖିଲ। ଏବେ ଯଦି ଜଳା ପୋଡ଼ା ହଉଛି, ଯାହା ତମ ବୋଉକୁ କହିବ ପଛପଟେ ନଡ଼ିଆ ତେଲ ଲଗେଇଦବ। ହଁ, ଭଳିଆ କେତେଟା ଅସାଣ୍ଡୁ ଗବକାଣ୍ଡୁ ମାନଙ୍କ ପାଇଁ ଆମ ହିନ୍ଦୁ ଜାତିଟା ଆଜି ବଦନାମ ହଉଛି। ଆଉ